ଆପଣ ପ୍ରଥମରୁ ଦେଖିବେ ଏ ଘଟଣା ଯେତେବେଳେ ଘଟିଲା ସର୍ବେଶ୍ୱର ବେହୁରାଙ୍କ ପତ୍ନୀ ରିଲୁ ବେହେରା ଗୋଟିଏ ଏତଲା ଦେଲେ ସେଥିରେ ସେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ଯେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରୋତ୍ସାହନରେ ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ସମର୍ଥିତ ଗୁଣ୍ଡାମାନେ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ କରିଛନ୍ତି ଯାହାଫଳରେ ମୁଁ ସ୍ୱାମୀଙ୍କ ଜୀବନ ବିପଦାପନ୍ନ ହୋଇଛି ପୁଲିସ୍ ସେ ଏଫ୍ଆଇଆର୍କୁ ଏତଲା ଭାବରେ ଗ୍ରହଣ କଲା ନାହିଁ ରେଜିଷ୍ଟ୍ରେସନ କଲା ନାହିଁ ନିଜ ତରଫରୁ ଗୋଟିଏ ଏତଲା ଦାୟର କଲା ସେତିକିବେଳୁ ଜଣାପଡ଼ିଲା ପୁଲିସ୍ ତଦନ୍ତକୁ ବାଟପଣା କରିବା ପାଇଁ କିଛି ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସର ପ୍ରଥମ ଦିନରୁ ପ୍ରୟାସ ଆରମ୍ଭ ହୋଇଗଲା ଯାହା ଆଜି ସତ୍ୟରେ ପ୍ରମାଣିତ ହେବା ପାଇଁ ଯାଉଛି ଯାଜପୁର ଏସ୍ପି କହୁଛନ୍ତି ଧର୍ମଶାଳା ପୁଲିସ୍ କହୁଛି ଆମେ ପାଞ୍ଚ ଜଣଙ୍କୁ ଗିରଫ କଲୁ ସେ ପାଞ୍ଚ ଜଣ ଯାକ ହେଉଛନ୍ତି ବାହାରର ଲୋକ ପ୍ରାୟ ସମସ୍ତେ କିଏ ଗିଆ ଢେଙ୍କାନାଳ ଜିଲ୍ଲା ଲୋକ ଜଣେ ଆଠଗଡ଼ କଟକ ଜିଲ୍ଲା ଲୋକ ଜଣେ ବଡ଼ଚଣାର ଲୋକ ଏଇ ଏ ଏବେ ଯାହାକୁ ଧରୁଛନ୍ତି ସିଏ ଧର୍ମଶାଳା ଅଞ୍ଚଳର ଲୋକ ଯେଉଁମାନଙ୍କ ସହିତ ନା ସେମାନେ ଆମ ଜିଲ୍ଲାର ନା ତାଙ୍କର ଏ କ୍ୱାରୀ ସହିତ କିଛି ସମ୍ପର୍କ ଅଛି ନା ସର୍ବେଶ୍ୱରଙ୍କ ସହିତ କିଛି ରାଜେଶ୍ୱର ରାଜନୈତିକ ବିବାଦ ଅଛି କିଛି ବିବାଦ ସେମାନଙ୍କ ସହିତ ନାହିଁ ନିଜେ ସର୍ବେଶ୍ୱର ବେହେରା କହୁଛନ୍ତି ଯାହାକୁ ପୁଲିସ୍ ଆଜି କହୁଛି ମୁଖ୍ୟ ଆସାମୀ ସିଏ କଳାକେ ଧଳା ମୁଁ ତାକୁ ଦେଖିନି କି ଚିହ୍ନେନି କି ତା ସହିତ ମୋର କିଛି ସମ୍ପର୍କ ନାହିଁ କି ଦେନ୍ ନେନ୍ ନାହିଁ ତେଣୁ ଶତ୍ରୁତାର ପ୍ରଶ୍ନ ଉଠୁଛି କେଉଁଠୁ ଯଦି ଶତ୍ରୁତା ନାହିଁ ମଣିଷ ମାରିଲା ଭଳି ଗୋଟେ ଜଘନ୍ୟ ଅପରାଧ ଜଣେ କାହିଁକି କରିବ ଯାହାର କିଛି କ୍ଷତି ହେଇଛି ବା କ୍ଷତିର ଆଶଙ୍କା ଅଛି ବା ଯେଉଁମାନଙ୍କର ଏ କଳା କାରବାରକୁ ସର୍ବେସର୍ବାର ବିରୋଧ କରୁଥିଲେ ତାକୁ ଲୋକଲୋଚନକୁ ଆଣୁଥିଲେ ଜନମତ ସୃଷ୍ଟି କରୁଥିଲେ ଆଉ ନ୍ୟାୟିକ ପ୍ରକ୍ରିୟାରେ ଯେଉଁମାନଙ୍କୁ ଅସୁବିଧାରେ ପକାଉଥିଲେ ସେମାନଙ୍କର ସ୍ୱାର୍ଥ ବାଘାତ ହୋଇଛି ସେଇମାନେ ଏ ଷଡ଼ଯନ୍ତ୍ରକାରୀ କେବଳ ଧର୍ମଶାଳା ନୁହଁ ତମାମ ଓଡ଼ିଶାର ଥାନାଗୁଡ଼ିକ ବର୍ତ୍ତମାନ ବିଜେଡ଼ିର ଦଳୀୟ କାର୍ଯ୍ୟାଳୟରେ ପରିଣତ ହୋଇଛି ଥାନା ଇନ୍ସପେକ୍ଟରଙ୍କଠୁ ଆରମ୍ଭ କରିକି ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ବୋଲକରା ସାଜିଛନ୍ତି ଇଏ ପରିରେ ଦେଖିଛନ୍ତି ଆପଣ ସେୟା ମାହାଙ୍ଗାର ଦେଖିଲେ ଘଟଣା ସେୟା ଅନ୍ୟାନ୍ୟ ଘଟଣାରେ ଦେଖୁଛନ୍ତି ସିଆ ଏବଂ ଯାଜପୁର ଜିଲ୍ଲାରେ ଏ ଧର୍ମଶାଳାରେ ଆପଣ ଦେଖନ୍ତୁ ସ୍ୱଚ୍ଛ ସରକାର ସ୍ୱଚ୍ଛତାର କଥା କହୁଛନ୍ତି ସ୍ୱଚ୍ଛ ସରକାର ମୋ ପୁଲିସର କଥା କହୁଛନ୍ତି ଦୁଇଶହ ପଞ୍ଚସ୍ତରୀଟି ବେଆଇନ କ୍ରସର ଚାଲିଛି କେବଳ ଧର୍ମଶାଳା ଅଞ୍ଚଳରେ କେମିତି ଏ ସମ୍ଭବ ହେଉଛି ଯଦି ତହସିଲଦାର ଜାଣୁନି ଯଦି ସବ୍ କଲେକ୍ଟର ଏ ଡିଏମ୍ ଜାଣୁନାହାଁନ୍ତି ଯଦି କଲେକ୍ଟର ଜାଣିପାରୁନାହାନ୍ତି ପୁଲିସ୍ ବାଲା ଜାଣିପାରୁନାହାଁନ୍ତି ଆଇଏସ୍ ଟୁ ଏସ୍ପିଙ୍କ ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ସେଠି କଳା କାରବାର ଚାଲୁଛି କେବଳ ପଥର ମାଫିଆମାନେ ରୋଜଗାର କରୁଛନ୍ତି ବ୍ଲକ୍କୁ ଯିବେ ଆପଣ ସେଇ ଧର୍ମଶାଳାରେ ଆପଣ ଦେଖିଛନ୍ତି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ରେସନ କାର୍ଡ଼ ହେଉ କି ନଦୀବନ୍ଧୁକୁ ଡିନାମାଇଟ୍ ଲଗାଇକି ଫଟେଇବା କଥା ହେଉ ଧର୍ମଶାଳା କେବଳ ନୁହେଁ ଏବେ ଏବେ ଆଉ ଗୋଟେ ଘଟଣା ଘଟିଛି ଦୁଇ ଚାରି ଦିନ ତଳେ ଯାଜପୁର ଥାନାରେ ଗୋଟେ ଘଟଣା ଘଟିଛି ଖଣ୍ଡରା ଗାଁର ଗୋଟେ ଝିଅ ହେଉଛି ଶୁଭଶ୍ରୀ ରାଉତ ଯାହାର ହତ୍ୟାକାଣ୍ଡ ଯିଏ ଚାରି ମାସ ହେଲା ନିଖୋଜ ଥିଲା ଏବେ ତା କଙ୍କାଳ ମିଳିଛି ଆପଣ ବଜାଇଛନ୍ତି ଆପଣଙ୍କ ଚ୍ୟାନେଲ ମଧ୍ୟ ବାଜୁଛି ଗଣମାଧ୍ୟମ ମଧ୍ୟ ମଧ୍ୟ ଦେଖଉଛି ସେଠି ମଧ୍ୟ ସେମିତି ପୀଡ଼ିତାର ମା ବାପାମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ତାଙ୍କୁ ପୁଲିସ୍ କହୁଛି ଏ ନୁହଁ ଆଉ ଗୋଟେ ଅଲଗା ଲୋକକୁ ଧରିକି କହୁଛି ହୁଏତ ସେ ଲୋକ ସମ୍ପୃକ୍ତ ହୋଇଥାଇପାରେ କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ଯେଉଁମାନଙ୍କ ପ୍ରେରଣା ଯେଉଁମାନଙ୍କର ସହଯୋଗ ଯେଉଁମାନଙ୍କର ପ୍ରତ୍ୟେକ ସମ୍ପୃକ୍ତି ଦେଉଛି ଏ ମାମଲାରେ ସବୁ ସେମାନଙ୍କୁ ପ୍ରଭାବଶାଳୀ ଲୋକ କ୍ଷମତାସୀନ ଦଳର ଲୋକ ବୋଲି ନେତା କର୍ମୀ ବୋଲି ପୁଲିସ୍ ତାଙ୍କୁ ଜାଣିକି ଛାଡ଼ୁଛି ଏବଂ କିଛି ନିରୀହ ମୁଣ୍ଡ ଖୋଜୁଛି ଧର୍ମଶାଳାରେ ସେଇ କଥା ହେଇଛି କିଛି ବରାଦିଆ ଯୋଗାଡ଼ିଆ ଲୋକଙ୍କୁ ଧରିକି ପୁଲିସ କହୁଛି ଏଇମାନେ ହେଉଛନ୍ତି ଦୋଷୀ ସେମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ଏକଥା ମିଛ ନୁହଁ କିନ୍ତୁ ତାଙ୍କୁ ବରାଦ କିଏ କରିଛି ଆଙ୍କର ତ ଛଇ ନଥିଲା ପାହାଡ଼ ଛଇ ନଥିଲା କିଏ ଆପଣ ଆଙ୍କର କିଛି ବେପାର ନଥିଲା ଆଙ୍କ ସହିତ ତ ଶତ୍ରୁତା ନାହିଁ ଇଏ ସିଧାସଳଖ କାହିଁକି ଜଣଙ୍କୁ ମର୍ଡ଼ର କରିବା ପାଇଁ ଚାହିଁବେ ତେଣୁ ଯିଏ ତାଙ୍କୁ ବରାଦ କଲା ଯେଉଁମାନଙ୍କ ପରାମର୍ଶରେ ଯେଉଁମାନଙ୍କ ନିର୍ଦ୍ଦେଶରେ ଯେଉଁମାନଙ୍କ ଷଡ଼ଯନ୍ତ୍ରରେ ଏଭଳି ଅଘନ୍ୟ ଅପରାଧ ସବୁ ହେଉଛି ପୁଲିସ ଯଦି ଏହାକୁ ଆଖି ବୁଝେ ଇଏ ଯଦି ମୋ ପୁଲିସର କାମ ହୁଏ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଭରସା ତୁଟିଲାଣି